20,000 ଟଙ୍କା ତମେ ଦେଲେ ଯାଇକି ତମର ହବ, ନହେଲେ ଆମେ କିଛି ତମ ପାଇଁ କରେଇଦବୁନୁ। ଆମେ ଆଜ୍ଞା 20-25,000 ଆମେ ଗରିବ ଲୋକ, ମୁଁ ଲୁଟାଇଲେ ଖାଉଛୁ, ଆଉ କୋଉଠୁ ଆମେ ଦବୁ? ପିସି ନାହିଁ ତ ଆବାସ ନାହିଁ, 20,000 ଦିଅ ଆବାସ ଯୋଜନାରେ ଘର ନିଅ। ନୟାଗଡ଼ ଜିଲ୍ଲା ଖଣ୍ଡପଡ଼ା ବ୍ଲକ ଗୁଣ୍ଠୁଣି ପଞ୍ଚାୟତରେ ଆସିଛି ଏଭଳି ସଙ୍ଗୀନ ଅଭିଯୋଗ। ଅଭିଯୋଗ ଅନୁସାରେ ପଞ୍ଚାୟତରେ ଆବାସ ଯୋଜନା ପାଇଁ ଖୁଲମ ଖୁଲା ଭାବେ ପିସି ଆଦାୟ ହେଉଥିବା ବେଳେ ପିସି ଦେଇପାରୁ ନଥିବା ଲୋକଙ୍କୁ ଘର ମିଳୁନାହିଁ। ତେବେ ନିର୍ବାଚନ ଆସିଲେ ଘର ଦେବାର ପ୍ରତିଶ୍ରୁତି ଦେଇ ନେତାମାନେ ଭୋଟ ହାତେଇ ନେଉଥିବା ବେଳେ ନିର୍ବାଚନ ପରେ କିନ୍ତୁ ପ୍ରତିଶ୍ରୁତି ପ୍ରତିଶ୍ରୁତିରେ ରହିଯାଉଛି। ଆଉ 20,000 ଟଙ୍କାର ଲାଞ୍ଚ ଦେଇପାରୁନଥିବା ଗରିବ ହିତାଧିକାରୀ ପ୍ରଶାସନକୁ ଗୁହାରି କରି କରି ଶେଷରେ ନୀରବ ହୋଇ ବସୁଛି। ମୋର ଇନ୍ଦିରାବାସ ଟିକେ ହେଇପାରିଲାନି, ମୁଁ ଗରିବ ଲୋକ, କିଛି କରେଇ ଦେଉନାହାନ୍ତି, କିଛି ନାହିଁ। ଆଉ ସରପଞ୍ଚ ଆସିଥିଲା ଯେ ସିଏ କହିଲା ତମେ ଟଙ୍କା 20,000 ତାଙ୍କୁ ଦେଇଛ ନା କ'ଣ? ମୁଁ କହିଲି ନାଇଁ, ମୁଁ ଟଙ୍କା ଦେଇନି। ସିଏ ସେଠୁ ଜେରସ ଆଇଥିଲା, ସିଏ କହିଲା ଆମେ ଟଙ୍କା 20,000 ଦେଲେ ଯାଇକିରି କରିବୁ, ତମର ଆଉ କରିବୁନୁ ନହେଲେ ଇନ୍ଦିରାବାସ। ଆମେ ତ ଗରିବ ଲୋକ, ଆମେ କେଉଁଠୁ ଆଣିବୁ? ଆମେ ତ ଗରିବ ଲୋକ, ଫୁଲଟାଇଲେ ଖାଇବୁ, କେଉଁଠୁ ଘର କରିପାରିବୁ? 40,000 ଟଙ୍କା ମାଗୁଛନ୍ତି ଯେ ଆମେ ଦେଇପାରୁନୁ, ସେଇଥିପାଇଁ ହିଁ ପାଣିକା ଦୂରରେ ରହୁଛୁ। ପୁଣି ବର୍ଷା ପବନ ହେଲେ ସେଇଠି ଜାଗାରେ ରହୁଛୁ, ଯାଇକି ସ୍କୁଲ ଘରେ ନହେଲେ ପଞ୍ଚାୟତ ଘରେ। ବର୍ଷ ବର୍ଷ ଧରି ଗୁଣ୍ଠୁଣି ପଞ୍ଚାୟତରେ ଆବାସ ଯୋଜନାରେ ବ୍ୟାପକ ଅନିୟମିତତା ଦେଖିବାକୁ ମିଳିଥିବା ବେଳେ ପଞ୍ଚାୟତର ପ୍ରାୟ 100ରୁ ଉର୍ଦ୍ଧ୍ୱ ଅସହାୟ ପରିବାର ଏବେ ବି ଆବାସ ଯୋଜନାରୁ ସୁଫଳ ପାଇବାରୁ ବଞ୍ଚିତ ହୋଇ ରହିଛନ୍ତି। ତେବେ ଘର ଖଣ୍ଡେ ପାଇଁ ବାରମ୍ବାର ପ୍ରଶାସନକୁ ଗୁହାରି କରି ମଧ୍ୟ କୌଣସି ସୁଫଳ ମିଳୁନଥିବା ବେଳେ ଭଙ୍ଗା କାନ୍ଥ ଓ ଛପର ନଥିବା ଘରେ ଅସହାୟ ଭଳି ଜୀବନ ବିତାଉଛନ୍ତି ପଞ୍ଚାୟତର ପ୍ରାୟ 100ରୁ ଉର୍ଦ୍ଧ୍ୱ ପରିବାର। ଆମେ ସମସ୍ତେ ଭୋଟ ଦେଉଛୁ, ଯିଏ ଆସୁଛି ସିଏ କହୁଛି 20,000-25,000 ଦିଅ। ଆମେ ଆଜ୍ଞା 20-25,000 ଆମେ ଗରିବ ଲୋକ, ମୁଁ ଲୁଟାଇଲେ ଖାଉଛୁ, ଆଉ କେଉଁଠୁ ଆମେ ଦେବୁ? ଆଜ୍ଞା ସମସ୍ତେ ଆମେ ଯେତେ 20 ବର୍ଷ ହେଲା ସମସ୍ତେ କହୁଛୁ, ଆଉ ସମସ୍ତେ କହୁଛୁ କେହି କରିଦେଉନାହାନ୍ତି। ଗରିବ ଲୋକଟେ ସରପଞ୍ଚଙ୍କ ପାଖକୁ ପ୍ରତି ମାସରେ 4-5 ଥର ଦୌଡ଼ୁଛନ୍ତି, ବ୍ଲକକୁ ଯାଉଛନ୍ତି, ବିଡିଓଙ୍କ ପାଖକୁ, କଲେକ୍ଟର ଅଫିସକୁ ଯାଉଛନ୍ତି, କୌଣସି ଲୋକ ଶୁଣୁନାହାନ୍ତି। ଦଲାଲଙ୍କ ଦ୍ୱାରା ପଠେଇ କହୁଛନ୍ତି 20,000 ଦିଅ, 30,000 ଦିଅ, ଘର କାମ ହେଇଯିବ, ଭଲ ମନ୍ଦ ହେଇଯିବ, କିନ୍ତୁ ପଇସା ପକେଇ ଦେଉଛନ୍ତି, ଘର କାମ କରୁନାହାନ୍ତି। ପକ୍କା ଘର ପ୍ରହେଳିକା ସ୍ଲୋଗାନରେ ରହିଯାଇଛି ରାଜ୍ୟ ସରକାରଙ୍କ ପ୍ରତିଶ୍ରୁତି, ନଥିଲା ବାଲା ଏବେ ଝୁମ୍ପୁଡ଼ି ତଳେ ବାସ କରୁଛନ୍ତି। ନୟାଗଡ଼ରୁ ଭିଡିଓ ଜର୍ଣ୍ଣାଲିଷ୍ଟ ବିଶ୍ୱନାଥ ବେହେରାଙ୍କ ସହ ଶିବରାମ ମହାପାତ୍ରଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ୍।